ଲାଞ୍ଜିଗଡ଼ ବ୍ଲକ ଯାଦବ ସମିତିର ବାର୍ଷିକ ଅଧିବେଶନ ବିଶ୍ୱନାଥପୁରଠାରେ ମହାସମାରୋହରେ ଆୟୋଜିତ ହୋଇଛି। ଲାଞ୍ଜିଗଡ଼ ବ୍ଲକ ଯାଦବ ମହାସଭା ସଭାପତି ରଘୁବୀର ନାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଧର୍ମଗଡ଼ ବିଧାୟକ ମସୁଦି ବାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ସଭାପତି ହରିଶଙ୍କର ବାଗ, ସମ୍ପାଦକ ସଞ୍ଜୟ ଧଙ୍ଗଣା ମାଝୀ, ମହିଳା ସଭାନେତ୍ରୀ ଇଲା ଶର୍ମା, ଯୁବ ଯାଦବ ଜିଲ୍ଲା ସଭାପତି ଗୋବିନ୍ଦ ବଂଶର, ସମ୍ପାଦକ ଲିଙ୍ଗରାଜ ବେହେରା, ପୂର୍ବତନ ଜିଲ୍ଲା ସଭାପତି ଡମ୍ରୁଧର ଲହଜଲ ପ୍ରମୁଖ ମଞ୍ଚାସୀନ ଥିଲେ। ଅଧିବେଶନରେ ଯାଦବ ସମାଜର ସାମାଜିକ ନୀତି ନିୟମ ଓ ସମ୍ବିଧାନ, ସମାଜ ଗଠନର ଉପକାର, ସମାଜ ଗଠନରେ ନାରୀ ଓ ଯୁବ ସମାଜର ଭୂମିକା, କୁସଂସ୍କାର ଦୂରୀକରଣ, ଲୋକକଳା ସହ ଯାଦବ ସଂସ୍କୃତି ଓ ପରମ୍ପରା, ସାମାଜିକ ଏକତା ଓ ଭ୍ରାତୃତ୍ୱ ଆଦି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଏହି ଅବସରରେ ବରିଷ୍ଠ ଯାଦବ ସଂଗଠକ ଟଙ୍କଧର ଭୋଇ, ବିଧାୟକ ମୌସୁମୀ ବାଗ, ଯୁବଗାଳିପିକ ସୁଧୀର କୁମାର ଧଙ୍ଗଣା ମାଝୀ, ଲୋକ କଳାକାର ସର୍ବେଶ୍ୱର ଭୋଇ ଓ କମୁପାଣି ବାଗ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଜିଲ୍ଲା ଓ ବ୍ଲକ ସ୍ତରର କାର୍ଯ୍ୟକର୍ତ୍ତା ଓ ଯାଦବ ପ୍ରେମୀମାନେ ଉପସ୍ଥିତ ଥିଲେ। ମୋତେ ବହୁତ ଆନନ୍ଦ ଲାଗୁଛି, ଲାଞ୍ଜିଗଡ଼ ଅଞ୍ଚଳବାସୀଙ୍କର ଯେଉଁ ସ୍ନେହ ସଦ୍ଭାବ ମୋତେ ଦେଲେ ମୁଁ ଏହାକୁ ଭୁଲିପାରିବି ନାହିଁ। ମୁଁ ସେଥିରେ ଲାଞ୍ଜିଗଡ଼ ଅଞ୍ଚଳବାସୀଙ୍କର ସର୍ବମଙ୍ଗଳ କାମନା କରିକି ଯାଦବ କୃତି ସନ୍ଧାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୋତେ ବି ସାହିତ୍ୟ ପାଇଁ ଏଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ଏଇଟା ଗୋଟେ ମହତ୍ ଉଦ୍ୟମ ଯେ ଏଭଳି ଏକ ସମାବେଶ କରି ଯାଦବମାନଙ୍କୁ ଏକତ୍ରିତ କରାଯାଉଛି ଏବଂ ସେମାନଙ୍କର ମଧ୍ୟରେ ଭାବ ବିନିମୟ ଏବଂ ସାଂସ୍କୃତିକ ବିନିମୟ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଉଛି। ବହୁତ ଖୁସି ଲାଗୁଛି। ଏଠି ଗୋଟିଏ କଥା କହିବି, ଯାଦବ ଗୋଟେ ଜାତି ନୁହେଁ, ଯାଦବ ଗୋଟେ ସଂସ୍କୃତି, ଯାଦବ ହେଉଛି ଗୋଟେ ପରମ୍ପରା। ଏଇ ଯାଦବ କୂଳର ଯେଉଁ ପ୍ରାଚୀନ ନୀତି ଓ ପରମ୍ପରା ସଂସ୍କୃତି ରହିଛି ସେସବୁକୁ ବି ଏଠି ପରିପ୍ରକାଶ ପାଇଁ ଉଦ୍ୟମ କରାଯାଉଛି। ଏଥିପାଇଁ ବହୁତ ଖୁସି ଲାଗୁଛି। ଆଜି ଲାଞ୍ଜିଗଡ଼ ବ୍ଲକ ଯାଦବ ସମିତି ବାର୍ଷିକ ଅଧିବେଶନରେ ମୋତେ ନିମନ୍ତ୍ରିତ କରାହେଇଛେ। ଆଉ ମୁଁ ଯାହା ଦେଖୁଛେ ଏଇଟା ଯେ ଆମେ ଯଦି ଯାଦବ ସମିତିର ଯଦି ସଂଗଠନ ଆଉ ତାର ବାର୍ଷିକ ଉତ୍ସବ ପାଳନ କରୁଛୁ, ଏଇଟାର ଆଭିମୁଖ୍ୟ ହେଉଛେ ଯେ ପ୍ରତ୍ୟେକ ଅଞ୍ଚଳରେ ଥିବା କୋଣ ଅନୁକୋଣରେ ଥିବା ସମସ୍ତ ଯାଦବ ମାନେ ଗୋଟେ ଜାଗାରେ ଏକତ୍ରିତ ହୋଇକରି ଆମର ମନର ଭାବକେ, ଆମ ନିଜର ଭିତରେ ଥିବା କିଛି ଦୋଷ ତ୍ରୁଟି କେ ତାହାକେ କେତାକରି ଆମେ ପରିମାର୍ଜିତ କରମୁ, ତାହାର ଉପାୟ ଇନେ ତିଆରି କରାଯାଉଛେ। ଆଉ ନିଜ ନିଜର ଭିତରେ ଭାବର ଆଦାନ ପ୍ରଦାନ ହେଉଛେ। ଆଉ ଇ ଯେନ୍ ପରମ୍ପରାଟା ପ୍ରତିବର୍ଷ ଅନୁଷ୍ଠିତ ହେଉଛେ, ଆର୍ ଇଟା ଯଦି ସବୁଦିନ ଏନ୍ତା ଚାଲିଥିବା, ନିହାତି ମୁଇଁ କହିବି ଯେ ଆମର ଯେନ୍ ଯାଦବ ସଂସ୍କୃତି ଆର୍ ଯାଦବ ପରମ୍ପରାଟା ସୁଦୃଢ଼ ହେଇପାର୍ବା। ଲାଞ୍ଜିଗଡ଼ ବ୍ଲକ ପ୍ରତିନିଧି ନୀଲେଶ କୁମାର ନାଗଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।